ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ରାଜନୈତିକ ଦଳମାନଙ୍କର ହେଭିୱେଟ୍ ନିଜ ନିଜ ଦଳର ପ୍ରଚାର ପାଇଁ ଲାଗିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ସହ ସମସ୍ତ ଦଳର ଷ୍ଟାର କ୍ୟାମ୍ପେନର ନିଜ ନିଜ ଦଳକୁ ପ୍ରଚାରରେ ଲଗାଇଛନ୍ତି। ନିର୍ବାଚନ ପ୍ରଚାରରେ କମ୍ପିଛି ମଇଦାନ। ଏହାରି ଭିତରେ ଆଜି ସରୁଛି ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ କ୍ୟାମ୍ପେନିଂ। ତୃତୀୟ ପର୍ଯ୍ୟାୟ ଭୋଟ ଲାଗି ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ତୃତୀୟ ପର୍ଯ୍ୟାୟରେ 12ଟି ରାଜ୍ୟର 93 ଲୋକସଭା ଆସନର ମତଦାନ ହେବ। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏ ଚାଲିବ ଭୋଟ। ଆସାମ, ବିହାର, ଛତିଶଗଡ଼, ଦାଦ୍ରା, ନଗର ହାବେଳି ଏବଂ ଡାମନ ଡିଉ, ଗୋଆ, ଗୁଜରାଟ, ଜାମ୍ମୁ କାଶ୍ମୀର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗର ମତଦାନ ଅନୁଷ୍ଠିତ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦୁଇଟି ହେଉଛି ଗୁଜରାଟ, କର୍ଣ୍ଣାଟକ ଭଳି ବଡ଼ ବଡ଼ ରାଜ୍ୟରେ ମତଦାନ ହେବ। ଗୁଜରାଟ ସୁରତରେ ବିନା ପ୍ରତିଦ୍ୱନ୍ଦ୍ୱୀରେ ବିଜେପି ଜିତିବା ପରେ ବାକି 25ଟି ଆସନ ପାଇଁ ପଡ଼ିବ ଭୋଟ। କର୍ଣ୍ଣାଟକରେ 14, ଉତ୍ତରପ୍ରଦେଶରେ 10, ମହାରାଷ୍ଟ୍ରରେ 11 ସିଟ୍ରେ ମତଦାନ ହେବ। ଏଥିପାଇଁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ କଂଗ୍ରେସ ଗାନ୍ଧୀ ଫୁଲ୍ ବଳ ଲଗାଇଛନ୍ତି ନିଜ ପ୍ରଚାର କ୍ୟାମ୍ପେନିଂରେ।